పేరు పార్వతి. నేనేమో ఒంట్లో బాగాలేకపోతే సార్ దగ్గరికి వచ్చాను. నాకు ప్రాబ్లం ఉండాలా, కాశీ సార్ దగ్గర చూపిస్తేమో కాశీ సార్ అన్నారు పర్వాలేదు ఆపరేషన్ చేస్తే బాగానే ఉంటాయి. నేనేమో జడిసిపోతుంటే కాశీనాథ్ సార్ అన్నారు జడద్దు బాగానే ఉంటుంది అన్నారు. ఆపరేషన్ చేశారు, సక్సెస్ అయ్యింది. ఇప్పుడేమో చాలా బాగా ఫీల్గా ఉన్నది. చక్కగానే నడుస్తున్నాను, చక్కగానే తింటున్నాను, బాగానే ఉన్నారు. 57-year female patient ଗଞ୍ଜାମରୁ ଆସିଥିଲେ। ତାଙ୍କର 6 ମାସ ଧରି ଲାଷ୍ଟ 6 month ହେଲାଣି ନେକ୍ ପେନ୍ ହେଉଛି। ତା ସାଙ୍ଗରେ ନେକ୍ ପେନ୍ ତାଙ୍କୁ ଡାଁ ହାତକୁ ଯାଉଥିଲା, ଝିମଝିମ କରୁଥିଲା। ସେ ବହୁତ ମେଡ଼ିକେସନ୍ ନେଇଛନ୍ତି, ପ୍ରିଗାବାଲିନ୍ ବା ଗାବାପେଣ୍ଟିନ୍ ଜାତୀୟ ମେଡ଼ିସିନ୍ ନେଇଥିଲେ, ନେଇକି ତାଙ୍କୁ ଇମ୍ପ୍ରୁଭ୍ ହେଇନି। ଫିଜିଓଥେରାପି କଲା ପରେ ବି ଇମ୍ପ୍ରୁଭ୍ କିଛି ହେଇନି। ତାଙ୍କୁ ହାତରେ କଣ୍ଟିନ୍ୟୁଅସ୍ ଝିମଝିମ କରୁଥିଲା, 24 ଘଣ୍ଟା ସବୁବେଳେ ଦିନ ରାତି କରୁଥିଲା। ତ ସେ 2-3 ଜାଗା ଦେଖେଇଥିଲେ, ସର୍ଜରୀ ତାଙ୍କୁ ଆଡ଼ଭାଇସ୍ କରାହେଇଥିଲା। ତ ସେ ଡରୁଥିଲେ କାଳେ ସର୍ଜରୀ କଲେ ପାରାଲିସିସ୍ ହେଇଯିବ। କାହିଁକି ସର୍ଭାଇକାଲ୍ ସ୍ପାଇନ୍ ସର୍ଜରୀରେ ଲୋକଙ୍କୁ ବହୁତ ଡର, ଓଭରଅଲ୍ ସ୍ପାଇନ୍ ସର୍ଜରୀରେ ଲୋକମାନେ ବହୁତ ଡରନ୍ତି। ତାପରେ ସର୍ଭାଇକାଲ୍ ସ୍ପାଇନ୍ ଆହୁରି କ୍ରିଟିକାଲ୍ ସର୍ଜରୀ। ତ ସେ ଆସିଥିଲେ, ତାଙ୍କୁ ଆମେ ସର୍ଜରୀ କରିଥିଲୁ ACDF ସର୍ଜରୀ ଓ ସିମ୍ପଲ୍ ସର୍ଜରୀ ଆମ ପାଇଁ ସ୍ପାଇନ୍ର ସେଫ୍ ସର୍ଜରୀ। ଏଇଟା C6 C7ରେ ତାଙ୍କର ଡିସ୍କ ପ୍ରୋଲାପ୍ସ ହେଇଥିଲା। ରାଇଟ୍ ସାଇଡ଼୍ରେ C7 ନର୍ଭକୁ ଦବଉଥିଲା ହେ ଡିସ୍କଟା ବାହାରିକିରି। ତ ଆମେ ସେଇ ଡିସ୍କ ପିସ୍ଟାକୁ ବାହାର କରିକିରି ନଟ୍ଟାକୁ ଫ୍ରି କରିଥିଲୁ। ତ ଫ୍ରି କଲା ପରେ ତାଙ୍କର ଅତି ଶୀଘ୍ର ହିଁ ତାଙ୍କ ଚେତା ଫେରିଲା ପରେ 4 hours ମଧ୍ୟରେ ତାଙ୍କର ରେଡିଏଟିଂ ପେନ୍ଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ତାଙ୍କର ନେକ୍ ପେନ୍ ବି ନାହିଁ। ଆଉ ସେ ଚଲାଚଲି କରିପାରୁଛନ୍ତି ଏବଂ ସେ ଅତି ଶୀଘ୍ର ହିଁ ତାଙ୍କର ଦୈନନ୍ଦିନ ଜୀବନ ଯେଉଁ କାର୍ଯ୍ୟକ୍ରମ ରହିବ ସେ କଣ୍ଟିନ୍ୟୁ କରିବେ।